ଆଠମଲ୍ଲିକ ଓକିଲ ସଂଘର 2026 ଓ 2027 ବର୍ଷ ପାଇଁ କର୍ମକର୍ତ୍ତା ନିର୍ବାଚନ ଗତ ମାର୍ଚ୍ଚ 28 ତାରିଖ ଅନୁଷ୍ଠିତ ହୋଇଥିଲା। ନିର୍ବାଚନରେ ଯେଉଁ କର୍ମକର୍ତ୍ତା ନିର୍ବାଚିତ ହୋଇଥିଲେ, ବୁଧବାର ନିର୍ବାଚନ ଅଧିକାରୀ ସେମାନଙ୍କୁ ଓକିଲ ସଂଘର ବାର ହଲ୍ଠାରେ ଶପଥ ପାଠ କରାଇଥିଲେ। ଏହି ପରିପ୍ରେକ୍ଷୀରେ ଓକିଲ ସଂଘର ଆଇନଜୀବୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ଅଧିକାରୀ ବରିଷ୍ଠ ଆଇନଜୀବୀ ବାମନ କୁମାର ମିଶ୍ର ଓକିଲ ସଂଘର ଷଷ୍ଠ ଥର ପାଇଁ ସଭାପତି ଭାବରେ ସୁଶାନ୍ତ କୁମାର ମହାପାତ୍ରଙ୍କୁ, ସମ୍ପାଦକ ଭାବରେ ଜିତେନ୍ଦ୍ର କୁମାର ମୁଖୀ, ଉପସଭାପତି ଭାବେ ଉଗ୍ରସେନ ସେଠୀ ଓ କୋଷାଧ୍ୟକ୍ଷ ଭାବେ ସୁନୀଲ କୁମାର ଶାସନୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଏହି ଶପଥପାଠ ଉତ୍ସବରେ ବରିଷ୍ଠ ଆଇନଜୀବୀ ଯଜ୍ଞେଶ୍ୱର ପ୍ରଧାନ, ଅସିତ ରଞ୍ଜନ ଦେଓ, ଜିତେନ କୁମାର ମିଶ୍ରଙ୍କ ସମେତ ଆଇନଜୀବୀ ପୀତବାସ ସାହୁ, ନବୀନ କୁମାର ପ୍ରଧାନ, ରାମଚନ୍ଦ୍ର କର୍ଣ୍ଣ, ଅବନୀ କୁମାର ଆଚାର୍ଯ୍ୟ, ବିଶ୍ୱସୁନ୍ଦର ଶତପଥୀ, ଗଣେଶ ଚନ୍ଦ୍ର କର୍ମୀ, ଅଲେଖ ଚନ୍ଦ୍ର କର୍ମୀ, ସୁଧାଂଶୁ କୁମାର ଶତପଥୀ, ଅରବିନ୍ଦ ଜ୍ୟୋତିଷ ରାୟ, ଦିନେଶ କୁମାର ସିଂ, ଅଶୋକ କୁମାର ମହାପାତ୍ର, ଟଙ୍କଧର ପ୍ରଧାନ, କୀର୍ତ୍ତିପାଳ ଦାସ, ହରେକୃଷ୍ଣ ସାହୁ, ଲଲାଟେନ୍ଦୁ ଦାସ, ପ୍ରାଣବନ୍ଧୁ ବେହେରା, ନୀଳାଞ୍ଚଳ ନାୟକ, ନାରାୟଣ ଦାସ ଓ ପବିତ୍ର କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।